ବସ। ଆଜି ଆମେ କ'ଣ ପଢ଼ିବା? ଭୂଗୋଳ। ଭୂଗୋଳରେ ଆଜି ଆମର କ'ଣ ଟପିକ୍ ଅଛି? ଅକ୍ଷାଂଶ ଦ୍ରାଘିମା। ତେଣୁ ଆମେ ପ୍ରଥମେ ପୃଥିବୀର ମାନଚିତ୍ରଟା ଆଙ୍କିବା। ପୃଥିବୀର ଯେଉଁ ଗୋଲାକାର ମାନଚିତ୍ରଟା ଆଙ୍କିକିରି ଆମେ ସେଥିରେ ଅକ୍ଷାଂଶ ଦ୍ରାଘିମା ପଢ଼ିବା। କିନ୍ତୁ ତା ପୂର୍ବରୁ ଆଗ ମାନଚିତ୍ରଟା ଅଙ୍କନ କରିବା। ଏଇଟା ପୃଥିବୀ ମାନଚିତ୍ର ଭଳିଆ ଦେଖାଯାଉଛି ପିଲେ? ନା, ଦେଖାଯାଉନି। କ'ଣ ହେଇଛି? ଗୋଲ ହେଇଛି। ଏଇଟା ପୃଥିବୀର ଆକାର। ହଁ, ପୃଥିବୀ ଆମେ ଯେତେବେଳେ ଅକ୍ଷାଂଶ ଦ୍ରାଘିମା କଥା ପଢ଼ୁଛେ ଆଉ ତାର ଗୋଟେ 3D picture କରିବାକୁ ଚାହୁଁଛେ, ସେଟା ଏମିତି ହେବା ଦରକାର। ସବୁବେଳେ ଚିତ୍ର ସହିତ ପାଠ ପଢ଼ିବାର ଅଛି। ଯୋଉ ଭୂଗୋଳରେ ଯଦି ତମେ ଚିତ୍ର ନ ଦେଖିବ, ମାନଚିତ୍ରର ବହିଟା ନଥିବ ଭୂଗୋଳ ପଢ଼ିଲା ବେଳେ, ତାହେଲେ କେବେ ହେଲେ ତମେ ଭୂଗୋଳ ବୁଝିପାରିବ ନାହିଁ ବା ମନେ ରହିବ ନାହିଁ। ତେଣୁ ସବୁବେଳେ ପାଖରେ ମାନଚିତ୍ରଟା ରଖିକିରି ଭୂଗୋଳ ପଢ଼ିବାର ଅଛି। ଏମିତିଆ ଚିତ୍ରଟା ବର୍ତ୍ତମାନ କେବେ ଦେଖିଥିଲ? ମାନଚିତ୍ର ବହିରେ ଦେଖିଛ? ଆଚ୍ଛା, ତାହେଲେ ଏଇ ଯେଉଁ ଚିତ୍ରରେ ଆମେ ଦେଖୁଛେ, କ'ଣ କ'ଣ ରେଖା ଦେଖୁଛ ଏଠି? ଅକ୍ଷାଂଶ ଦ୍ରାଘିମା ଦେଖୁନ, ଏଠି କ'ଣ ଦେଖୁଛ? ସମାକ୍ଷ ରେଖା, ଦ୍ରାଘିମା ରେଖା। ଅକ୍ଷାଂଶ ଏକ କୋଣ, ଦ୍ରାଘିମା ମଧ୍ୟ ଗୋଟିଏ କୋଣ। କିନ୍ତୁ ଏଠି ଯେଉଁ ଅଛି ଅକ୍ଷାଂଶ ଆଉ ଦ୍ରାଘିମା ଉପରେ ପର୍ଯ୍ୟବେସିତ ହୋଇଥିବା ରେଖା ଗୁଡ଼ିଏ, ଯାହାକୁ ଆମେ କହୁଛେ ଅକ୍ଷାଂଶ ବା ଦ୍ରାଘିମା। ହେଲା କି? ତେଣୁ ଏଠି ଅକ୍ଷାଂଶ ରେଖା, ଦ୍ରାଘିମା ରେଖା ବା ସମାକ୍ଷ ରେଖା, ଦ୍ରାଘିମା ରେଖା, ଏଇ ରେଖା ଉପରେ ଆମର ବିଭିନ୍ନ ଦେଶକୁ ଆମେ ଠାବ କରିପାରିବା। ଆମର କାଲକୁଲେସନ୍ ବଳରେ ଆମେ ନିଜେ ହିସାବ କରିକି କହିପାରିବା କେଉଁଠି କ'ଣ ଟାଇମିଂ ହେଇପାରିଥିବ। ୟାର ଲାଭ ହେଲା ସେତିକି, ପୃଥିବୀ ବୁଲୁଛି, ନିଜ ଚାରିପଟେ ବୁଲୁଛି ଏବଂ ପୃଥିବୀ ସୂର୍ଯ୍ୟ ଚାରିପଟେ ମଧ୍ୟ ବୁଲୁଛି। ତେଣୁ ତାକୁ ଯେତେବେଳେ ଆମେ ପାଠରେ ପଢ଼ିବା, ଆମେ ଜାଣିପାରିବା ଯେ ଆମର ଏଠି ଭାରତ ଅଛି, ଏଠି ଆମେରିକା ଅଛି, କାହିଁକି ଏଠି ଦିନ ଥିଲାବେଳେ ଏଠି ରାତି ହେଉଛି, ଏଠି କେତେଟା ବାଜିଥିଲେ ଏଠି କେତେଟା ହେଇଥିବ, ଏଇ ଜିନିଷ ଜାଣିବା ପାଇଁ ଆମର ଦ୍ରାଘିମା ରେଖାର ସାହାଯ୍ୟ ଦରକାର। କିନ୍ତୁ ଆମର ଯେଉଁ ଏଇ ଯେଉଁ ରେଖା ଗୁଡ଼ିକ ଅଛି, ସମାକ୍ଷ ରେଖା, ସେଇଟା ଆମକୁ ଜଣେଇବ ଯେ ଆମେ କେତେ ଗରମ ବା ଥଣ୍ଡା ଅଞ୍ଚଳରେ ଅଛେ। ଆମେ ଯେତେ ଏଇଟା ବିଷୁବ ରେଖା, ୟା ଉପରକୁ ଯେତେ ଯିବା, ଏଠି ପହଞ୍ଚିଲା ବେଳକୁ ଟିକିଏ ଥଣ୍ଡା ହେବ, ଏଇଠି ଥିଲେ ପ୍ରବଳ ଗରମ, ଏଠି ଥିଲେ ଆହୁରି ଥଣ୍ଡା, ଏଠି ବରଫ, ଏଠି ପୁରା ବରଫ। ହଁ, ତଳେ ମଧ୍ୟ ସେଇଆ। ଆମର ଯେଉଁ ଦକ୍ଷିଣ ମେରୁଟା ଦେଖାଯାଉନି, ତେଣୁ ସିଏ ମଧ୍ୟ ଏଇଭଳି। ତେଣୁ ତାର ଯେତେବେଳେ ଆମେ ସମାକ୍ଷ ରେଖା, ଆଚ୍ଛା ଆମର ସେ ଝିଅଟି କହିଲ ସମାକ୍ଷ ରେଖା କ'ଣ? ଆଚ୍ଛା ବସ, ତମେ କହିଲ। ଆଚ୍ଛା, ତମେ ଏମିତିଆ କଥା କହିଲ, ତମ ଟିକେ ବୁଝିବାରେ କିଛି ପାଠ ସାଠ ଭଲ କରି ଟିକେ ପଢ଼ା ହେଉନି, ଘରେ ବେଶୀ ଖେଳ ହେଇଯାଉଛି, ସେଥିପାଇଁ ତମ ଟିକେ କହିବାରେ ଟିକେ ଏପଟ ସେପଟ ହେଉଛି। ଆଚ୍ଛା, ତମମାନେ ତାହେଲେ କହୁଛ ପୃଥିବୀ ପୃଷ୍ଠରେ ଟଣା ହେଇଥିବା। ଓହୋ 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 ଓହୋ। ଆଚ୍ଛା ମା, ମୁଁ ଦେଖିଲୁ କେଉଁ ଗୋଟାକ ଯେଉଁ ସମାକ୍ଷ ରେଖା ଝୁଣ୍ଟିଲି, ଗୋଟେ କେଉଁଟା ଗୋଟେ 22 ଅଧେ ଝୁଣ୍ଟିଲା ଭଳିଆ ମୋତେ ଲାଗୁଛି। ଝୁଣ୍ଟିଲି କି କ'ଣ କହିଲ? ବର୍ତ୍ତମାନ ବୁଝିପାଇଲ? କିଛି ବୁଝିନ? ମୁଁ ବର୍ତ୍ତମାନ ଏଇ ଯେଉଁ ଝୁଣ୍ଟିବା କଥା କହିଲି, ସେଇଥିରେ ମୁଁ କହୁଛି ଯେ ତମେ କ'ଣ ଭୁଲ କହିଲ। ପୃଥିବୀ ଉପରେ କିଛି ଟଣା ହେଇଛି? ତମେ ଲୁଗା ଶୁଖାଉଛ ଛାତ ଉପରେ, ଯେ ଲୁଗା ଶୁଖାଉଛ 22 ଅଧରେ, 20 ଅଧରେ, 18 ଡିଗ୍ରୀରେ କିଏ ଲୁଗା ଶୁଖାଉଛି? ବାଟରେ ଗଲାବେଳେ ଝୁଣ୍ଟୁଛ? ଅକ୍ଷାଂଶ ସମାକ୍ଷ ରେଖା ଉପରେ ବ୍ୟାଡମିଣ୍ଟନ ଖେଳୁଛ? ନାଇଁ ତ। ଆଉ ଟଣା ହେଇଥିବା କ'ଣ? ତମେ ତ ବାଟରେ ଗଲାବେଳେ 10ଟା 12ଟା ଖଣ୍ଡେ ତମର ପଡ଼ନ୍ତା ରେଖା, ସୂତା ଭଳିଆ, ଗୁଡ଼ି ଉଡ଼େଇଲା ଭଳିଆ, କାହିଁ ତ କିଛି ପଡ଼ୁନାହିଁ। ତାହେଲେ ଟଣା ହେଇଥିବା କେଉଁଠି? ଟଣା ହେଇଥିଲେ ତ ଆମେ ଝୁଣ୍ଟନ୍ତେ। ତେଣୁ ଟଣା ହେଇନି। କ'ଣ ସେଟା? କାଳ୍ପନିକ। ଏଇ ଗୋଟିଏ ୱାର୍ଡ଼ ଭୁଲିଗଲେ ଜୋଗ୍ରାଫି ଗୋଲ ହେଇଗଲା। ମୋତେ ବୁଝେଇବା ପାଇଁ ମୋ ଟିଚର ପଡ଼ିଯାଇଥିଲେ। ମୁଁ ସେଇଠି ବସିଥିଲି। ଟିଚର ୟା ଭିତରେ ଗଲେ, ସେଠି ନିଜ ଗୋଡ଼ରେ ନିଜକୁ ଛନ୍ଦିକିରି ଝୁଣ୍ଟିକି ପଡ଼ିଲେ। ମାନେ ଏମିତି ନୁହଁ ଯେ ମାନେ ଅଜାଣତରେ ପଡ଼ିଛନ୍ତି, ସେ ନିଜେ ଜାଣିକିରି ପଡ଼ିଥିଲେ, ମୋତେ ବୁଝେଇବା ପାଇଁ ପାଠ।